କୁହାଯାଏ ମା ଭୁଆ ଶୁଣିକି ମାନେ ଭୋଗ ନଦେଲେ ବାଟ ବୁଲନ୍ତି ସେଠି ସମସ୍ତେ। ଆଉ ଆମେ ସେ ଆମ ସେ ଭୁଆ ଶୁଣି ଖାଲକୁ ହିଁ ଆମକୁ ନେଇଗଲା ପଚାରି କଥା। ରାତିରେ କଲ 11ଟା ବେଳକୁ ଆମକୁ ଗୋଟେ ଧଳା କଲର ଗୋଟେ ସ୍ପଷ୍ଟ ହେଲା ଯେ ଆମେ ଗୋଟେ ଯାଉଛୁ କହୁଥିଲେ ଯଦି ଅଲଗା ହେଇଯାଇଥାନ୍ତୁ ଆମେ ଆମକୁ ସିଏ ଆବାଜ ଦେଇକି ଡାକିକି ପଚେଇଥାନ୍ତି। ବୁଲିବାକୁ ଯାଇଥିଲୁ ସେଠି ତାପରେ ଆମର ଏଠି ସବୁ ସ୍ତର ବାଇ ସ୍ତର ମନ୍ଦିର ଗଲା ପରେ ଆଶ୍ରମ ଏଠି ଖାଲି ତନ୍ତ୍ର ମନ୍ତ୍ର ଆମେ ଲୋକାଲ ଲୋକ ମାନେ କହିଲେ ସ୍ତର ବାଇ ସ୍ତର ଗଲା ପରେ ସେଠି କ'ଣ ହେଲା ତାପରେ ବିଷ୍ଣୁ ବାବୁଙ୍କ ଆଶ୍ରମ କ୍ରସ୍ କଲା ପରେ ତାପରେ ଆମେ ସବୁ ଉପରେ ଗୋଟେ ଅଛି ଗୁଗୁଲରେ ଲୋକେସନ ଦେଖେଇଲା ଗୋଟେ ଭଲ ଲୋକେସନଟା ଅଛି ସବୁ ବି ଯାଉଛନ୍ତି ସେଠିକି। ତାପରେ ଗଲୁ ସେଠି ସେଠି ରୋଡ୍ ନାହିଁ ମାନେ ସବୁ ଆପଡ଼ା ଖାପଡ଼ା ରୋଡ୍ ଆମେ ଗଲୁ ଉପରକୁ ତାପରେ ଆଉ ଗୋଟେ ସ୍ତରରେ ଗୋଟେ ଭଲ ଲୋକେସନ ଆମକୁ ମାନେ ଅନୁଭୂତି ହେଲା ଆମେ ଗଲୁ ଯେମିତି ତାପରେ ରିଟର୍ନ ମାରିଲା ବେଳକୁ ଆଉ ଆମେ ଆଉ ଆମ ବାଟ କ୍ଲୋଜ୍ ସେଠି କୁହାଯାଏ ମା ଭୁଆ ଶୁଣିକି ମାନେ ଭୋଗ ନଦେଲେ ବାଟ ବୁଲନ୍ତି ସେଠି ସମସ୍ତେ। ଆଉ ଆମେ ସେ ଆମ ସେ ଭୁଆ ଶୁଣି ଖାଲକୁ ହିଁ ଆମକୁ ନେଇଗଲା ପଚାରି ପଚାରି ଆମକୁ ଆମ ସାଙ୍ଗ ଯାଇଥିଲା ତାଙ୍କ ବାପା କହିଲେ ପୂର୍ବ ଦିଗକୁ ଯିବାକୁ ଆମେ ପୂର୍ବ ଦିଗକୁ ଗଲୁ ପୂର୍ବ ଦିଗ ଗଲେ ଆମେ ବିଭିନ୍ନ ମାନେ ବହୁତ କଠିନକର ରାସ୍ତା ଦେଇ ଗଲୁ ଯାଇକି ଯେମିତି ପହଞ୍ଚିଲୁ ଖାଲରେ ସେ ଭୁଆ ଶୁଣି ଖାଲରେ ହିଁ ପହଞ୍ଚିଲୁ ଆମେ ପୁରା ଡେଡ୍ ପଏଣ୍ଟରେ ସେଠି ଭୁଆ ଶୁଣି ଖାଲରେ ପହଞ୍ଚିକି ତାପରେ ପୁଣି ଆମେ ଉପରକୁ ଯାଇଛୁ ସେଠି ତ ଆମେ ଅଛୁ ପୁରା ସେଠି ଅଛୁ। ତାପରେ ରାତିରେ କଲ 11ଟା ବେଳକୁ ଆମକୁ ଗୋଟେ ଧଳା କଲର ଗୋଟେ ସ୍ପଷ୍ଟ ହେଲା ଯେ ଆମେ ଗୋଟେ ଯାଉଛନ୍ତି ଧଳା କଲର ଆମେ ତାକୁ ଆଉ ମାନେ ଇଏ କାମ ହୋପ୍ଲେସ୍ ଥିଲୁ ନା ଉପରେ ଆମେ ଆଉ ଏନର୍ଜି ଖର୍ଚ୍ଚ କରିବୁନି ଆମ ଦରକାର ଫରେଷ୍ଟର ବାଲାଙ୍କ ଏନର୍ଜି ଦେବା ପାଇଁ ଚିଲେଇବା ପାଇଁ। ତାପରେ ଦୁଇଥର ଦେଖିଲୁ ତାପରେ ଆଉ ଆମର ଗୋଟେ ପିଲା ଗଛ ଏବେ ଚଢ଼ିଥିଲା ପୁରା ନଡ଼ିଆ ଗଛ ଉଞ୍ଚା ଗଛରେ ଚଢ଼ିଥିଲା ନଡ଼ିଆ ଗଛ ନୁହଁ ସେ କ'ଣ ଜଙ୍ଗଲି ଗଛ ଚଢ଼ିଥିଲା ସେ ଆମକୁ ଲୋକେସନ୍ ସେ କଣ୍ଟେନର ଆମର ସବୁ ଫୋନ୍ ଆସିକି ସବୁ ସୁଇଜ୍ ଅଫ୍ ହେଇଗଲା ଫୋନ୍ ଅଟୋମେଟିକ ଅଟୋମେଟିକ ସୁଇଜ୍ ଅଫ୍ ହେଇଯିବ ଅଟୋମେଟିକ ଆଉ ବହୁତ ସବୁ ଫୋନ୍ ଆସିକି ସୁଇଜ୍ ଅଫ୍ ହେଇଗଲା ଦୁଇଟା ଫୋନ୍ ଖୋଲା ଥିଲା ସେ ସାଙ୍ଗ ଯିଏ ହିମାଂଶୁ ଦାସ ତାର ଫୋନ୍ଟା ଖୋଲା ଥିଲା ତା ସେଇ ଫୋନ୍ରେ ତାର ଆମ ସବୁ କଣ୍ଟାକ୍ଟ ହେଲା। ଆପଣ ସବୁ ଜଣ କେତେ ଜଣ ଥିଲେ? ପାଞ୍ଚ ଜଣ। ଆଚ୍ଛା ଲୋକାଲ ଲୋକ ତ ଆପଣ କହିଥିବେ ସେ ଜାଗାରେ ଦେବସଭା ହୁଏ ଜାଣିନାହାନ୍ତି ଫସିଲା ପରେ ସବୁ ଚାଲିବ। ଆଚ୍ଛା ଫସିଲା ପରେ କ'ଣ ରାସ୍ତା ଜମା ମିଳୁନଥାଏ? ନା ତ ମିଳିବନି ସବୁ ତ ବୁଲଉଛି ଆଉ। ଆଚ୍ଛା ଯୋଉଠିକି ଯିବେ ଗୋଟିଏ ଜାଗା ଗୋଟିଏ ଜାଗା ବୁଲିବ ପୁରା ମ୍ୟାପ୍ରେ ଦେଖିବା ମ୍ୟାପ୍ରେ ଆମେ ହିଲ୍ ଭ୍ୟୁ ଦେଖିଲୁ ସର୍ଟକଟ୍ ବାଟ ଆଉ ସେଠୁ ଦେଖେଇବନି ହିଲ୍ ଭ୍ୟୁ ଗଲୁ ହିଲ୍ ଭ୍ୟୁ ଉପରା ଦେଇ ଯିବା ପୁରା ପୂର୍ବ ଦିଗରୁ ଉପରା ଦେଇ ଗଲୁ ସେଠି ବି ବାଟ ତା ଭିତରେ ଆଉ କ'ଣ କ'ଣ ସବୁ ଦେଖିଲେ? ଗୋଟେ ଗୁମ୍ଫା ଦେଖିଛୁ ଗୋଟେ ଆଚ୍ଛା ବିରାଟ ଗୋଟେ ଗୁମ୍ଫାଟେ କ'ଣ ଥିଲା ଗୁମ୍ଫା ଭିତରେ? ଗୁମ୍ଫା ଯାଇ ହେଲାନି ବା ଆଚ୍ଛା ସେ ପୁରା ସେଠୁ ମୋହିତ ହେଲୁ ପୁରା। ଅନ୍ୟ କୌଣସି ଜୀବଜନ୍ତୁ? ନା ଜୀବଜନ୍ତୁ ତ ଆମେ ଗଲା ଦେଖିଲୁ ନାହିଁ ଫେରିଲା ପରେ ଆମେ ଗୋଟେ ସାପ ଦେଖିଥିଲୁ ତାପରେ ମୁଁ ତ ଥିଲି ଆଗରେ କେମିତି ଆପଣ ଯେତିକି ସମୟ ତା ଭିତରେ ରହିଲେ ବଡ଼ ପ୍ୟାନିକ ଲାଗିଥିବ ଆପଣ ବାହାରି ପାରୁନଥିବେ? ପ୍ୟାନିକ ତ ଫରେଷ୍ଟ ସବୁ ତ କଣ୍ଟାକ୍ଟରେ ଥିଲେ ଆଚ୍ଛା ଆମେ ତ ସବୁ ବହିଥିଲୁ ଯୋଗାଯୋଗ ହେଇପାରୁଥିଲା। ହଁ ମୋ ପାଖରେ ମୁଁ ସାଙ୍ଗରେ ରଖେ ଛୁରୀ ସବୁ ରଖିଥାଏ ସେଠୁ ଯୋଗୁଁ ଡିଏସଏଲଟା ରଖିନଥିଲି ମାନେ ତ ଠାକୁର ଡିଏସଏଲ କାହିଁକି ଦେଖିଥିବ। ଆଚ୍ଛା ତ କ'ଣ ଭାବୁଛନ୍ତି ଯଦି କିଏ ସେ ଅଞ୍ଚଳ ବୁଲିବାକୁ ଯାଉଛି ତାର ଗୋଟେ ଇଚ୍ଛା ହେଉଛି ମୁଁ ସେଇ ଜାଗାକୁ ଯିବି ଯିବା ଉଚିତ ନା ଅନୁଚିତ ତମ ଏକ୍ସପିରିଏନ୍ସ? ପୁଣି ଆମ ଭଳିଆ ଭେଟିବ ପୁଣି ଭୁଆ ଶୁଣି ମାଙ୍କୁ ପ୍ରଣାମ କରି ଯିବ ଆଉ ଧର ସେଠି ବାଟ ସବୁ ତ ପ୍ରାୟ ଭେଟିଛନ୍ତି ମାନେ ସବୁ ବୁଲିଛନ୍ତି ବାଟ। ତ ଆପଣ ଯେଉଁ କହୁଛନ୍ତି ଭୁଆ ଶୁଣି ମାଙ୍କୁ ସେଠି ଭୋଗ ନଦେଲେ ଏଇଭଳି ସମସ୍ୟା ହେଇପାରେ ତ ଆପଣ ସେଇଟା ଆଗରୁ ଜାଣିଥିଲେ ନା ଜାଣିନ? ଆଚ୍ଛା ଆପଣମାନେ କ'ଣ ସେଠି କିଛି ଭୋଜି କରିଥିଲେ ନା ପ୍ରସାଦ? କିଛି ନାହିଁ ଖାଲି ବୁଲିବାକୁ ଯାଇଥିଲେ। ଆଚ୍ଛା ବାକି ରହିଲା ଆପଣମାନେ ଯେତେ ଜଣ ଫେରିଲେ ଶାରୀରିକ ଅସୁସ୍ଥତା କିଛି ଅନୁଭବ କରିଛନ୍ତି? କିନ୍ତୁ ମୁଁ ଆମର ସବୁ ଖସିଛୁ ବହୁତ ବାଟ ପାହାଡ଼ ତଳୁ ଖସିଗଲେ ଆପେ ଆପେ ଖସିଗଲେ ଖସୁଥାଉ ତ ରାସ୍ତା ନାହିଁ ଆଉ। ଆଚ୍ଛା ନଟା ଧରି ପୁରା ତଳକୁ ଖସୁଥାଉ ପୁଣି ନଟା ହେଲେ ଉପରକୁ ଚଢ଼ୁଥାଉ। ଆଚ୍ଛା କେହି ଆହତ ହେଇଛନ୍ତି ଆପଣଙ୍କ ଭିତରେ? ନା ଆହତ ନାହିଁ ସବୁ ହାତ ଫାତ ସବୁ ଖଣ୍ଡିଆ। ଆଚ୍ଛା ତଥାପି ଜେନୁଆନଲି ସେଠି ଆଟଲିଷ୍ଟ ପ୍ରଶାସନ ତରଫରୁ ଗୋଟେ ନୋ ଏଣ୍ଟ୍ରି ଜୋନ୍ ଯଦି ମରାଯାଆନ୍ତା ସୋ ଦ୍ୟାଟ୍ ଜଣେ ଯିବା ପୂର୍ବରୁ ଆଟଲିଷ୍ଟ ଯାଆନ୍ତା ନାହିଁ ନା ଏଠି ନଲେଜ ଦେବା କଥା ଏଇ ସବୁ ଏରିଆ ଅଛି ବୋଲି। ଆଚ୍ଛା ଆଚ୍ଛା ନଲେଜଟା ଆମ ପାଇଁ ନଥିଲା ନା। ଆଚ୍ଛା ଅଟୋମେଟିକ ଆମେ ଯେମିତି ଗଲୁ ଅଟୋମେଟିକ ଜାଗାକୁ ଆମେ ଅଟୋମେଟିକ ଆମକୁ ନେଲା ସେଠୁ ଖାଲ ପାଖକୁ। ଆଚ୍ଛା ଖାଲ ପାଖକୁ ନେଲା ତ ରାତିରେ ଆମେ ବସିଛୁ ସେଠି ଆମର ଗୋଟିଏ ଲୋକେସନ ଥିଲା ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଥିଲା। ଆଚ୍ଛା କିଛି ଫିଲ୍ କରିପାରୁଛନ୍ତି ଯେ ସେଠି ଆଉ କିଛି ଗୋଟେ କେହି ଥିଲେ ଯିଏ କି ଦେଖାଯାଉନଥିଲେ ମାନେ ଅଦୃଶ୍ୟ ଶକ୍ତି କିଛି କାମ କରୁଛନ୍ତି ଫିଲ୍ ଲାଗିଲା କି ଆପଣଙ୍କୁ? ନା ଫିଲ୍ ନାହିଁ ସେଇ ଆମେ ଦେଖିଛୁ ଦୁଇ ଥର ଯାଉଥିଲେ ଧଳା କଲର ଯାଉଥିଲେ କେହି ଜଣେ ଧଳା ପିନ୍ଧି ଯିବାର। ହଁ
କେତେ ସମୟ ଇଣ୍ଡିଆ ନ ପୁରା ଧଳା କଲର ଯାଉଥିଲେ ପାଖା ପାଖି 50 ମିନିଟ ଦୂରରେ ଆଚ୍ଛା କିଛି ଆପଣଙ୍କ ଆବାଜ ଦବା କୌଣସି ଅଦୃଶ୍ୟ ଆବାଜ ନାହିଁ ଏଠି କହିଲେ କହୁଥିଲେ ଯଦି ଅଲଗା ହେଇଯାଇଥାନ୍ତୁ ଆମେ ଆମକୁ ସିଏ ଆବାଜ ଦେଇକି ଡାକିକି ଫସେଇଥାନ୍ତେ ଆଚ୍ଛା ତ କିଛି ଯାହା ପେଲେ ଗୋଟେ ନ୍ୟାଚୁରାଲ ରୁ ଅନ୍ନାଚୁରାଲ ସେଠି ଫିଲ୍ ହଉଥିଲା ନ୍ୟାଚୁରାଲ ସବୁ ତ ପୁରା ପୁରା ଖାଲ ଡିପ ଏରିଆ ଆଚ୍ଛା ଆଚ୍ଛା ରୋଡ୍ ହିଁ ନାହିଁ ଟୋଟାଲ ଆଚ୍ଛା ତ ସେଠି ଯିବାଟା ଆପଣ ମତରେ ଆପଣ ଭାବୁଛନ୍ତି ଅନୁଚିତ ଭୟଙ୍କର ଏରିଆ ହେଠି ଗୋଟେ ଆଚ୍ଛା।